ଏସ୍ସିଏଫ୍ ସୌମ୍ୟ ରଞ୍ଜନ ମୃତ୍ୟୁ ମାମଲାରେ ଶୋଇପଡ଼ିଛି ପ୍ରଶାସନ ଆଉ କ୍ରାଇମବ୍ରାଞ୍ଚ। ବର୍ତ୍ତମାନ ଚିଙ୍କି ଉଠିଛନ୍ତି, ଆମେ କହିପାରିବା ଚିଙ୍କି ଉଠିଛନ୍ତି ପବ୍ଲିକ। ସୌମ୍ୟଙ୍କୁ ନ୍ୟାୟ ଦାବିରେ ନିଶ୍ଚିତ ଭାବରେ ଆମେ କହିପାରିବା ସବୁଆଡ଼ୁ ସ୍ୱର ଉତ୍ତୋଳନ ହେଉଛି, ଯେଉଁଟା ଆମେ କହିପାରିବା ଖଇରା ବ୍ଲକ, ସୌମ୍ୟଙ୍କ ନିଜ ଗାଁ ଆମେ କହିପାରିବା ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକରେ ହିଁ ଆସନ୍ତା ନଅ ତାରିଖରେ ବନ୍ଦ ଡାକରା ଦିଆଯାଇଛି ସୌମ୍ୟଙ୍କୁ ନ୍ୟାୟ ଦାବିରେ। ଏପଟୁ ଆମେ କହିପାରିବା ଗତ 2 ଦିନ ପୂର୍ବରୁ ଆପଣ ଜାଣିଥିବେ ଡିଏଫ୍ଙ୍କ ନାଁରେ ଯେଉଁ ଅଭିଯୋଗ ଆଣିଥିଲେ ଗଙ୍ଗା ପ୍ରଧାନ, ଯିଏ ଡିଏଫ୍ଙ୍କର ପୂର୍ବ ଜଗୁଆଳୁ ଥିଲେ, ବହୁତ ବଡ଼ ବିସ୍ଫୋରକ ବୟାନ ଦେଇଥିଲେ ଡିଏଫ୍ଙ୍କ ବିଷୟରେ, ଯାହାକୁ ନେଇ ବର୍ତ୍ତମାନ ବହୁତ ବଡ଼ ଚର୍ଚ୍ଚା। ତେଣୁ ଡିଏଫ୍ଙ୍କ ନାଁରେ ଏତେ ବଡ଼ କଥା କହିବା ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ କହିପାରିବା ବଡ଼ ଗୋଟେ ଦିଗକୁ ହିଁ ନେଇଯାଇଛି, ତଦନ୍ତ ଆଗକୁ ନେଇଯାଇଛି। କାହିଁକିନା ଗଙ୍ଗା ପ୍ରଧାନଙ୍କର ବିସ୍ଫୋରକ ବୟାନ ପରେ ବୋଧହୁଏ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତରଫରୁ କୁହାଯାଉଛି କି ବର୍ତ୍ତମାନ ବିଦ୍ୟାଙ୍କୁ ଯିବା ହେବ, ପାରଳା ଯିବେ ବିଦ୍ୟା, ସେଠାରେ ପ୍ରାକ୍ଟିକାଲ ଦେଖାଇବା ବା ଡେମୋ ଦେଖାଇବେ କେମିତି ସୌମ୍ୟଙ୍କ ଦେହରେ ନିଆଁ ଲାଗିଥିଲା। ଆଉ ମଧ୍ୟ କୁହାଯାଉଛି କି ଜେରା କରାଯିବ ଡିଏଫ୍ଙ୍କୁ ଆଉ ବିଦ୍ୟାଙ୍କୁ। ଦରକାର ପଡ଼ିଲେ କ୍ରାଇମବ୍ରାଞ୍ଚ ଟିମ୍ ଲାଏ ଡିଟେକ୍ସନ ଟେଷ୍ଟ କରିବ ବିଦ୍ୟାଭାରତୀଙ୍କର ଆଉ ଡିଏଫ୍ଙ୍କର। କଥା ଉଠୁଛି ଆମେ ଯେତେବେଳେ କହିବା ବିଦ୍ୟାଙ୍କୁ ଜେରା କରିବା ପାଇଁ ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ଯାଇଥିଲା, କାହିଁକି ତାପରେ ଚୁପ୍ ରହିଥିଲା, ମୁହଁ ଖୋଲିନଥିଲା? କିନ୍ତୁ ଏପଟେ ଗଙ୍ଗା ପ୍ରଧାନଙ୍କର ବିସ୍ଫୋରକ ବୟାନ ପରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତରଫରୁ ଯାହା ଶୁଣାଯାଉଛି କି ବିଦ୍ୟାଭାରତୀଙ୍କୁ ଜେରା କରାଯାଇପାରେ, ପାରଳା ଯାଇପାରନ୍ତି ବିଦ୍ୟାଭାରତୀ। ବର୍ତ୍ତମାନ ଏଇ ଗଙ୍ଗା ପ୍ରଧାନଙ୍କର ବୟାନ ପରେ ବର୍ତ୍ତମାନ ଡରି ଯାଇଛନ୍ତି କି ଡିଏଫ୍ଓ? ତା ସହିତ ଆହୁରି ଏକ ଘଟଣା ମଧ୍ୟ ସାମ୍ନାକୁ ଆସିଛି, ଯାହା ଡିଏଫ୍ଓ ତାଙ୍କର ସରକାରୀ କର୍ମଚାରୀଙ୍କ ସହିତ ପିକନିକ୍ ମଧ୍ୟ କରୁଛନ୍ତି, ଯାହାର ଭିଡ଼ିଓ ଭାଇରାଲ୍ ହୋଇଛି। ଏପଟେ ଗଙ୍ଗା ପ୍ରଧାନଙ୍କର ବୟାନ, ସେପଟେ ପିକନିକ୍। ନିଶ୍ଚିତ ଭାବରେ ଏଥିପାଇଁ ହିଁ ଚିଙ୍କି ଉଠିଛି କି କ୍ରାଇମବ୍ରାଞ୍ଚ, ଯାହା କ୍ରାଇମବ୍ରାଞ୍ଚ ତରଫରୁ ଆମେ କହିପାରିବା କୁହାଯାଉଛି କି ବିଦ୍ୟାଭାରତୀଙ୍କୁ ଜେରା କରାଯିବ, ପୁଣି ଡିଏଫ୍ଙ୍କୁ ଜେରା କରାଯିବ, ବିଦ୍ୟାଭାରତୀ ଯିବେ ପାରଳା। ଗୋଟେ ପ୍ରକାର ଆମେ କହିପାରିବା ବର୍ତ୍ତମାନ ଯେଉଁ ଗଙ୍ଗା ପ୍ରଧାନଙ୍କର ବୟାନ ବର୍ତ୍ତମାନ ପୁରା ଫୋଟକା ଭଳିଆ ଫାଟିଛି ଡିଏଫ୍ଙ୍କ କାନରେ। ତେଣୁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଚିଙ୍କି ଉଠିଛି ଆଉ କୁହାଯାଉଛି କି ଯିବ। ତେଣୁ ଗଙ୍ଗା ପ୍ରଧାନ ବର୍ତ୍ତମାନ ତଦନ୍ତର ଦିଗକୁ ବଦଳାଇ ଦେଇଛନ୍ତି, ଯେଉଁ କ୍ରାଇମବ୍ରାଞ୍ଚ ଶୋଇଥିଲା ବର୍ତ୍ତମାନ କୁହାଯାଉଛି କି ତାଙ୍କୁ ଜେରା କରାଯିବ ବିଦ୍ୟାଭାରତୀଙ୍କୁ ଆଉ ଡିଏଫ୍ଙ୍କୁ। ନିଶ୍ଚିତ ଭାବରେ ତାହିଁ ଅପେକ୍ଷା କେବେ ଯାଉଛି କ୍ରାଇମବ୍ରାଞ୍ଚ ଆଉ ପାରଳାରେ କେବେ ଡେମୋ ଦେଖାଉଛନ୍ତି ବିଦ୍ୟାଭାରତୀ।